नमस्कार मतांतर को स्वागत करुच्ची। ओडिशा एभली एक राज्य जहाँकि अपार खनिज संपद से भरपूर से विभिन्न समय विभिन्न बड़ बड़ शिल्प प्रतिष्ठान ओडिशा मुहां होती शिल्पानुष्ठान प्रतिष्ठा करने चाहते किंतु विभिन्न कारण से अनुकूल वातावरण जोगाई नदी न दिजा कारण से मुह फेर खासकर 2000 मसीहा विजु जनता दल सरकार आसवा पर शिल्पायन नहीं कि राज्यवासी विभिन्न समय स्वप्न देखाई अनेक शहश कंपानी सहित एमओयू स्वाक्षर रही मेक इन ओडिशा कनक्लेव ना रे अनेक शिल्पपति ओडिशा आसी विभिन्न एमओयू स्वाक्षर रही किंतु जो स्वप्न देखाई से अधिकांश बास्तव रूप नहीं पारिना स्वप्न मरीचिका पलटि। सबुठ चर्चित पुंजनिवेश घोषणा था एमओयू थी पोस्को दक्षिण कोरिया कंपानी सहित 52,000 कोटी टंकार पुंजनिवेश होता किंतु दीर्घ वर्ष धरी ए काम आग को आगे पारा ना जमी अधिग्रहण हो पारा ना जो कि पोस्को लेटिगला से भाई भाव में आर्सेलर मित्तल केन्दुझर में शिल्प प्रतिष्ठा करने एमओयू करी सामान पिस्थित देखागला जो से लेटि जाता किंतु एवं पुणी थे आर्सेलर मित्तल राज्य सरकार सहित एमओयू कर एवं ये गुरुत्वपूर्ण कथा शिल्प प्रतिष्ठा हो केन्द्रापड़ा जिले में केन्द्रापड़ा जिला जेकि गोटे शिल्प विहीन जिला कहले भूल हेना विभिन्न क्षेत्र बहुत पछर रही केन्द्रापड़ा जिला खासकर आम देखा रेलवे मानचित्र निकट में सामिल हो केन्द्रापड़ा जिला बड़ शिल्पानुष्ठान बहुत आवश्यक था तो केन्द्रापड़ावासी निश्चित रूप गोटे बहुत बड़ आशा बहुत बड़ स्वप्न किंतु एथर यह स्वप्न मरीचिका पलटि ना तो पूर्व अनुभूति जहाँ कहूँ जे केन्दुझर जो घटना घटला केन्द्रापड़ा तार पुनरावृत्ति घटवन तो ये हूँ सबुठ बड़ प्रश्न यह आज आम मतांतर ए प्रसंगे आज आम सहित पैनल जोड़ी हे वरिष्ठ सांबादिक अक्षय साहू आम सहित रे भारतीय जनता पार्टी नेता भुवन मोहन जेना और कांग्रेस मुखपात्र ज्ञानदेव बेउरी आम सहित रे समस्त स्वागत करुच्ची। आम ए प्रसंगे डिबेट को जवा पूर्व प्रथम संपर्कित एक रिपोर्ट उपर आसतु तुरंत नजर पकवा स्वप्न मरीचिका आशा केन्दुझर मुह फेर मित्तल केन्द्रापड़ा नुआ आशा देखाई एवं प्रश्न उठू नुआ आशा पूरण होब तो राज्य में जमी अधिग्रहण और कंचामाल जोगाण समस्यापाई मुह फेराउंट शिल्पोद्योगी एक मानी खोद शिल्पमंत्री देखु विधानसभा मंत्री रखि उत्तर शिल्पमंत्री मानी सरकार एमओयू कर 92 कंपानी मध्य 13 ओहरी जाती जहाँ मध्य रही दुईटी बड़ कंपानी जिते 2005 मसीह विश्वर चतुर्थ सर्वबृहत कंपानी एमओयू करते शिल्पायन सुनेली स्वप्न देखाई राज्य सरकार जगत सिंहपुर ढिंकिया पोस्को वार्षिक 12 मिलियन मेट्रिक टन उत्पादन क्षमता विशिष्ट स्टील प्लांट प्रतिष्ठा करने को निष्पत्ति 52,000 कोटी टंका निवेश करिथांता कंपानी किंतु परे विभिन्न समय प्रस्तावित प्रकल्प अंचल विरोध तेजी थिला 12 वर्ष भितर एमओयू बेले निर्धारित 4,004 एकर जमी मध्य मात्र 2,700 एकर जमी अधिग्रहण करी राज्य सरकार प्रकल्प आरंभ में बहु विलंब होबार 2017 मसीह कंपानी ओडिशा छाड़ा नहीं घोषणा करमती आउ एक बड़ प्रकल्प है आर्सेलर मित्तल इंडिया लिमिटेड केन्दुझर पटना स्टील प्रकल्प प्रतिष्ठा ओहरी जाता कंपानी 40,000 कोटी टंका निवेश करिथांता आर्सेलर मित्तल एठारे जमी अधिग्रहण और आयरन ओर लिंकेज समस्या जोगु ओहरी गला कंपानी त्रुटिपूर्ण शिल्प नीति जोगु शिल्प संस्था ओहरी गला बोली कहिछंती अर्थनीति विशेषज्ञ यदि इंडस्ट्री आसे डेफिनेटली नुवा संभावना नुवा अपॉर्चुनिटी नुवा होप सृष्टि करूची एवं सेठी आमे जदि तांको आमर जदि कमिटमेंट जो स्टेट रो कमिटमेंट अछि जे जागा दबा इंफ्रास्ट्रक्चर दबा लॉजिस्टिक सपोर्ट दबा एन क्लीयरेंस दबा स्टैट्यूटरी क्लीयरेंस ए सब जिनस को आमे जदि सपोर्ट करिबा एवं जदि आर्सेलर मित्तल जेन्युइनली आसे ए जो इंडस्ट्री करिया पई ताहले ओडिसा रे गोटे डेस्टिनेशन ओडिसा बोली डेफिनेटली सेटा गोटे रिकग्नाइज हबो एवं एटा राज्य बड़ विदेशी पुंजी निवेश हाथ छड़ा करी खाली से नुहे
एमती 46 टी कंपनी शिल्प प्रतिष्ठा करिछंती जो माने पूर्ण कार्यक्षम होइना हंती या भितरे पुनी केन्द्रापड़ा रे नुआ आशा देखाइछि आर्सेलर मित्तल केन्द्रापड़ा रे वार्षिक 12 मिलियन उत्पादन क्षमता विशिष्ट एक स्टील कारखाना प्रतिष्ठा पाई गुरुवार राज्य सरकार के सह चुक्तिनामा स्वाक्षर करिछि एथिपाई 50,000 कोटी टंका निवेश करा जीव एबे प्रश्न उठुछि केन्दुझर भली एठारे भी घटनार पुनरावृत्ति हेबनि त एमिति आशंका करी राज्य सरकार को उपरे वर्षिछंती विरोधी बीजेपी कहिछि केवल घोषणा नुहे सरकार आवश्यक भित्तिभूमि जोगाइ दियंतु सेहिपरि कांग्रेस रो कहिबा हला केन्दुझर भली कार्य रे विलंब नकरी प्रकल्प खूब शीघ्र आरंभ हेबा दरकार जहाँ मापिचुपी जवाब रखी बीजेडी आम पाखे एवं गोटे सन्देह अच्छी जे राज्य सरकार जो दुईट व्यवस्था लॉ एंड ऑर्डर सिचुएशन एवं आपणकर जमी अधिग्रहण समस्या ये जदि पूर्व भली बजाय रहे ताहले शिल्प हवा संभावना पुणी क्षीण हो तेणु ये एक जो सुजोग सृष्टि करा जाएगी भारत सरकार तरफ ताकू हाथ छड़ा नक केन्द्रापड़ावासी हक मिलू बीजे तो बहुत योजना आम घोषणा शुणिलु क्या 20 वर्ष होगा कहीं जोटी जहाँ तो घोषणा होनी 20 वर्ष भितर ओडिशा कौन शिल्प प्रतिष्ठा होते शिल्प बंद हो गल यार नजीर यार हिसाब सरकार देवे कि विभिन्न पारिपार्श्विक अवस्था को नहीं निष्पत्ति नहीं था इनवेस्ट कर 50,000 कोटी रो इनवेस्ट कर तेणु आम इस पढ़े ना अंत पढ़े गले अभियान होता आज केन्द्रापड़ा से स्थापना करने को जाते क्या धोखा देवेनि बासी ना सी जी निश्चय कर फैक्ट्री तार से इनवेस्टमेंट रिटर्न पे हिसाब कर आम चाहूल आम रोजगार बढ़ो आम आहरी आनुषंगिक शिल्पपुंज हम तेणु डायरेक्ट एम्प्लॉयमेंट बेसी जीतीकले भी तार पांच गुणा इनडायरेक्ट एम्प्लॉयमेंट राज्य को शिल्प समृद्ध करने को मेक इन ओडिशार परिकल्पना करथिले सरकार 2016 रे प्रथम संस्करण रे शिल्प प्रतिष्ठापाई प्रस्ताव देथिबा मोट 126 टी कंपनी मध्यरु मात्र 3 टी कंपनी कार्य आरंभ करथिले 2015 रे इज अफ डुइंग बिजनेस रैंकिंग रे सप्तम स्थान रे थिबा ओडिशा 2016 रे एकादश स्थान 2017 रे 14तम स्थान रे पहुंचीथिला आउ आश्चर्यजनक भाव में 2019 रे देश रे ओडिशार स्थान थिला 39 ए सबू देखिले प्रश्न उठुछि काहेकि शिल्पायन को खामख्याली ढंग रे नेउछंती राज्य सरकार स्वप्न को वास्तव रे परिणत करिबा पई काहेकि इच्छा शक्ति देखाउ नहंती सरकार भुवनेश्वर रु दिव्य ज्योति महंती का रिपोर्ट अर्गस न्यूज आशा निश्चित रूपे खास कर केन्द्रापड़ावासी मध्य किंतु ये प्रश्न भी मनरे उंकी मारुछि केन्दुझर भली हवनी तो केन्द्रापड़ावासी अवस्था आम सहित बीजेपी और कांग्रेस दुईज पैनेलिस्ट आम सहित अच्छा उभय केन्द्रापड़ा जिलूर प्रतिनिधित्व करापड़ा जिलूर अच्छा मु प्रथम भुवन बाबू आपंकर रिएक्शन जानवाक चाहिए वर्तमान जो मित्तल आर्सेलर मित्तल जो भाई भाव में नुआ चुक्ति 50,000 कोटी टंकार पुंजनिवेश हम केन्द्रापड़ा आप के दूर आशावादी सफल हेब एवं सिटी शिल्पानुष्ठान प्रतिष्ठा हम शिल्पशून्य केन्द्रापड़ा इस्पात कारखाना खबर गोटे भल खबर किंतु केन्द्रापड़ावासी प्रतिश्रुति अपेक्षा प्रतारणा सेटा गला दिन मानक पावर प्लांट हो गला दिन स्टील प्लांट रो कमिटमेंट हो ये सबू कथा सबू बेले मीछ प्रमाणित हो कारण ता पछरे किछि होमवर्क न थाए सरकारी राज्य सरकार किछि आंतरिकता न थाए एहा केवल गोटे निर्वाचन वा प्राक निर्वाचन धुआबाण भितरे सीमित थाए एबे मोर कहिबा कथा ए जिल्ला रे ए कथा 15-9-71 रु ए छलनार प्रयोग आरंभ हेछि जो दिन बिजु बाबू राजनगर निर्वाचन मंडली रे निर्वाचन लड़ुले से दिन से निज दस्खत ए इस्ताहार ये केन्द्रापड़ावासी प्रथम प्रतारणार इस्ताहार परवर्ती समय रे जिलावासी जो राजनैतिक नेतृत्व रे दायर हुए
ষাটিয়ে বর্ষ ভিতরে সেমানঙ্কর বিকাশর স্বপ্ন ধূলিসাৎ হয়েছে। কেবল পোড়ায় রাজনৈতিক ভাষণ ব্যতীত এহা কিছি সাকার কেবে হেই পারিনি। ইহার প্রমাণ হচ্ছে গলা দিনরে 2020 মসিহারে ওড়িশা প্রদেশরে 30 জিল্লারু জিডিপি র্যাঙ্কিংরে কেন্দ্রাপড়া 29 নম্বরে, যেতবেলে বিজুবাবুঙ্କ ପରିବାରରେ ମୁଖ୍ୟମନ୍ତ୍ରୀ ଚୌକି 30 ବର୍ଷ ପାଳନ କରୁଛି, ପୂରଣ ହେଉଛି, ସେତେବେଳେ କେନ୍ଦ୍ରାପଡ଼ାବାସୀ ଜିଡିପିରେ 29 ନମ୍ବରରେ। ଇଏ ହେଉଛି କେନ୍ଦ୍ରାପଡ଼ାର ବାସ୍ତବ ଅର୍ଥନୈତିକ ସ୍ଥିତି। କେନ୍ଦ୍ରାପଡ଼ାକୁ ଶିଳ୍ପୋନ୍ନତ କରିବା ସେଦିନ ବିଜୁବାବୁଙ୍କର ଘୋଷଣା, ନ୍ୟୁ ବମ୍ବେ, ପରବର୍ତ୍ତୀ ସମୟରେ ଗୁରୁଗାଓଁ, ଆଉ କେତେ କ'ଣ କଥା ସବୁ ଧୂଆଁବାଣ ମାତ୍ର। ଏଠି ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇଛନ୍ତି, ଏଠି ଚିକିତ୍ସାର ସ୍ଥିତି ଦୟନୀୟ, ଡାଇରିଆ ଚିକିତ୍ସା, ଗାଇନିକ୍ ଚିକିତ୍ସା ବା ଶିଶୁ ଚିକିତ୍ସା କମସେ କମ ଏବେ ଏବେ ଯେଉଁଭଳି ଭାବରେ ପ୍ରୟାସ ଆରମ୍ଭ କରିଛନ୍ତି, ଆପଣଙ୍କୁ ସନ୍ଦେହ ଲାଗୁଛି ଯେ ଇଏ କେବଳ ଘୋଷଣାରେ ସୀମିତ ରହିଯିବ? କମ୍ପାନୀ ଆଗ୍ରହୀ, କମ୍ପାନୀ ନିଶ୍ଚିତ ରୂପେ ହୋମୱାର୍କ କରିକି ଆସିଥିବ କେନ୍ଦ୍ରାପଡ଼ାକୁ ଯେତେବେଳେ ସେ ଚୟନ କରିଛି, ଏବଂ ସେଠାକାର ପାରିପାର୍ଶ୍ୱିକ ସ୍ଥିତି, ସେଠାକାର ଆନୁଷଙ୍ଗିକ ସୁବିଧାକୁ ସେ ଅନୁଧ୍ୟାନ କରିକି ଏ ନିଷ୍ପତ୍ତି ନେଇଥିବ। ଏବଂ ଏଠି ପ୍ରଶ୍ନ ଉଠୁଛି ଯେ କେନ୍ଦ୍ରାପଡ଼ାରେ କମ୍ପାନୀ କରିବା ପାଇଁ ବା ମିତ୍ତଲକୁ ଯେଉଁ ଯେଉଁ ସୁବିଧା ଯୋଗାଇ ଦେବା କଥା, ସରକାର ତାକୁ ପୂରଣ କରିବାରେ କେତେ ଦୂର ସଫଳ ହେବେ? କାରଣ କେନ୍ଦୁଝରରେ ସେଇଥିପାଇଁ କି ମିତ୍ତଲ ଓହରି ଯାଇଥିଲା, ପୋସ୍କୋ ସେଇଥିପାଇଁ କି ଓହରି ଯାଇଥିଲା, କମ୍ପାନୀ ଆଗ୍ରହୀ ଥିଲା, ଶେଷ ପର୍ଯ୍ୟନ୍ତ ଚାହୁଁଥିଲା ହଉ, କିନ୍ତୁ ସରକାରଙ୍କ ପକ୍ଷରୁ ଯେଉଁ ସୁବିଧା ଯୋଗାଇବା କଥା, ଯେଉଁ ପ୍ରତିଶ୍ରୁତି ସରକାର ପାଳନ କରିବା କଥା କରିପାରିଲେ ନାହିଁ। ଜ୍ଞାନଦେବ ବରିଆ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜଗତସିଂହପୁର ଭାଷୀ ପୋସ୍କୋକୁ ନେଇକି ଯେଉଁ ଅନୁଭୂତି ସେମାନଙ୍କର ରହିଲା, କେନ୍ଦ୍ରାପଡ଼ାବାସୀଙ୍କର ମିତ୍ତଲ, ଆର୍ସେଲର ମିତ୍ତଲକୁ ନେଇ ସେ ଅନୁଭୂତି ରହିବନି ତ? ଶୁଣନ୍ତୁ, ଯେମିତି ମରୁଭୂମିରେ ଉପରେ ଯେତେବେଳେ ବାଦଲ ଟିକେ ଭାସେ, ସେତେବେଳେ ଲୋକଙ୍କ ଭିତରେ ଆଶା ହୁଏ କାଳେ ବର୍ଷା ହେଇଯିବ କି। ତେଣୁ କେନ୍ଦ୍ରାପଡ଼ା ଏକ ଶିଳ୍ପ ବିହୀନ ଜିଲ୍ଲା, ଦୀର୍ଘ ଦିନ ଧରି ରାଜନୀତିର ଶୀର୍ଷରେ ରହୁଥିଲେ ମଧ୍ୟ ବହୁତ ଲୋକ ଏଠୁ ଉଚ୍ଚ ପଦବୀକୁ ରାଜନୀତିରେ ଅଳଙ୍କୃତ କରିଛନ୍ତି। ସେ ଦିଲ୍ଲୀ ଦରବାରରେ ହଉ, ଭୁବନେଶ୍ୱରରେ ହଉ, ଦଖଲ କରିଛନ୍ତି, ମନ୍ତ୍ରୀ ପୁଳାପୁଳା ମନ୍ତ୍ରୀ ହେଇଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାରେ ଆଜି ଯଦି ଇନ୍ଦ୍ରଦେବଙ୍କର ଦୟା ନ ହବ, କେନ୍ଦ୍ରାପଡ଼ାର 80% ଲୋକ ଉପବାସରେ ରହିଯିବେ, ତାଙ୍କ ଘରେ ଚାଉଳଟିଏ ଆସିପାରିବ ନାହିଁ, ତାଙ୍କ ବିଲରେ ଧାନ ହେଇପାରିବ ନାହିଁ, ଏକମାତ୍ର ଧାନ ଫସଲ ଛଡା ପ୍ରାୟ ଫସଲ ଏଠି ନାହିଁ। ତେଣୁ ଆଜି ବି 6 ବ୍ଲକକୁ ପାଣି ସ୍ପର୍ଶ କରିପାରି ନାହିଁ। ତେଣୁ ଏ ଯୋଉ ଅବସ୍ଥା ରହିଛି, ସେଥିରେ କିଛି ଦିନ ତଳେ ସ୍ୱପ୍ନ ଦେଖେଇଥିଲେ ଏକ ନଦୀ ଭିତ୍ତିକ ବନ୍ଦର, 2000 ଚାଲିଥିଲା ବରୁଣେଇରେ ବନ୍ଦର। ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି, ସୂଚେଇ ଦେବାକୁ ଚାହୁଁଛି ଯେ ଯୋଉଠି ଭିତରକନିକା ଅଭୟାରଣ୍ୟ ଅଛି, ଯେତେବେଳେ ଇଣ୍ଟରନ୍ୟାସନାଲ ସି ସାଞ୍ଚୁଆରୀ ଅଛି, ରଲି ରିଡ଼ିଲି କଇଁଛ ପାଇଁ ରିଜର୍ଭ ଅଛି ସେ ଏରିଆରେ, ସେଠି ମଧ୍ୟ ଗୋଟେ ବନ୍ଦର ହବ ବରୁଣେଇ ମୁହାଣରେ। ଇଏ ମଧ୍ୟ ନିର୍ବାଚନ ପ୍ରତିଶ୍ରୁତି, ନିର୍ବାଚନ ପ୍ରସାରଣ ହେଇଗଲା। ମୋର ବନ୍ଧୁ ଭୁବନ ବାବୁ କହୁଥିଲେ, ମୁଁ ତାଙ୍କ କଥାରେ ଏକମତ ଅଛି ଯେ ଆଜି ଏ କଥା ଉଭୟ, ମୁଁ ଆଶା ରଖୁଛି ଯେହେତୁ ରାଜ୍ୟ ସରକାର କହିବା ପୂର୍ବରୁ ଏକ ମାସ ତଳେ ଭାରତବର୍ଷର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ଏଠିକି ଆସିଥିଲେ କେନ୍ଦ୍ରାପଡ଼ା, ତାଙ୍କର ସିଏ ସୂଚନା ଦେଇ ଯାଇଥିଲେ ଯେ କେନ୍ଦ୍ରାପଡ଼ାରେ ଏକ ବୃହତ ଲ ଇସ୍ପାତ କାରଖାନା ହବ। ଏବଂ 3-4 ତଳେ ସିଏ ମଧ୍ୟ ଆର୍ସେଲ ମିତ୍ରଙ୍କ ସାଙ୍ଗରେ ସେଠି କଥା ହେଲେ, ଲକ୍ଷ୍ମୀ ମିତ୍ରଙ୍କ ସାଙ୍ଗରେ। ଏବଂ କାଲି, ଆଜି ବିଜୁବାବୁଙ୍କର ଜୟନ୍ତୀ ଅଛି, ତା ପୂର୍ବରୁ ଓଡ଼ିଶା ସରକାର MOU ସ୍ୱାକ୍ଷର କଲେ। ମୁଁ ଭାବୁଛି ଯେ ଏଥିରେ କେନ୍ଦ୍ର ଏବଂ ରାଜ୍ୟ ଏ ଦୁଇ ସରକାରଙ୍କର ଜଣାନ୍ତରେ ବୋଧେ ଆର୍ସେଲ ମିତ୍ତଲ କେନ୍ଦ୍ରାପଡ଼ାକୁ ଆସିବ। ତାପରେ ଏକ ସନ୍ଦେହ ଅଛି ମୋର ଯେ ଯେତେବେଳେ କେଉଁଝର ଭଳିଆ ଜାଗାରେ ଯୋଉଠି ଲୁହା ପଥର ମିଳୁଛି, ଯୋଉଠି ଖଣି ଅଛି, ଯୋଉଠି ପାଣି ଅଛି, ଯୋଉଠି ଜମି ଅଛି ସୁବିଧାରେ ହେଇପାରିବ, ସେ ଜାଗାରେ ଲ ଇସ୍ପାତ କାରଖାନା କରିବା ପାଇଁ ଆର୍ସେଲ ମିତ୍ତଲ ଭଳିଆ କମ୍ପାନୀ, ଲକ୍ଷ୍ମୀ ମିତ୍ତଲ ଭଳିଆ ଜଣେ ଶିଳ୍ପୋଦ୍ୟୋଗୀ କାହିଁକି ଫେରିଗଲେ? ଏଥିରେ ଭୁଲ କାର ରହିଲା, ରାଜ୍ୟ ସରକାର ସହଯୋଗ କଲେନି ବା ଆର୍ସେଲ ମିତ୍ତଲ ଫେରିଗଲେ।
ଏବଂ ଆଜି ଜଗତସିଂହପୁର ପୋସ୍କୋ କଥା ଦେଖନ୍ତୁ 2006 ମସିହାରୁ ହେଇ ହେଇ କଥା ସୁତ ବେଉରା ଏଟା ସ୍ପଷ୍ଟ କଥା ଯେ ଜଣେ ଶିଳ୍ପ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଆସିବ ଏବଂ ସିଏ ଆଗ୍ରହ କରିକି ଆସିଥିଲେ ତାଙ୍କ ଆଡ଼ୁ MOU କରିଥିଲେ ଏବଂ ଯଦି ଫେରି ଯାଉଛନ୍ତି କାହିଁକି ଫେରି ଯାଉଛନ୍ତି କିଏ ତା ପଛରେ ଦାୟୀ ଏଇଟା ଜଳ ଜଳ ହେଇକି ଦିଶୁଛି ମୁଁ ଆସିବି ଆପଣଙ୍କ ପାଖକୁ ଚିତ ଅକ୍ଷୟ ସାହୁ କେନ୍ଦ୍ର ସରକାର ସୁଯୋଗ ଆଣିଦେଲେ ବର୍ତ୍ତମାନ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କ ସେଟାକୁ କେମିତି ଏନକ୍ୟାସ୍ କରିପାରିବେ କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖିବା ଯେ ବର୍ଷକୁ ବର୍ଷ ବିଭିନ୍ନ ଶିଳ୍ପ ସଂସ୍ଥା ପାଇଁ ଓଡ଼ିଶା ମାଟି ଅନୁକୂଳ ହେବା ପରିବର୍ତ୍ତେ ବ୍ୟବସାୟ ଲାଗି ଏ ଅନୁକୂଳ ଉପଯୋଗୀ ବା ପରିବେଶ ଅନୁକୂଳ ଉପଯୋଗୀ ହେବା ପରିବର୍ତ୍ତେ ପ୍ରତିକୂଳ ହେବାରେ ଲାଗିଛି ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶାର ର୍ୟାଙ୍କ ତଳକୁ ତଳକୁ ଯାଉଛି ତ ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଦେଇଥିବା ସୁଯୋଗକୁ ରାଜ୍ୟ ସରକାର କେତେ ଦୂର ଏନକାସ୍ କରିପାରିବେ ଆପଣଙ୍କୁ ଲାଗୁଛି କାଲି ଯେଉଁ MOU ହେଇଛି ଆମର ରାଜ୍ୟ ସରକାର ଏବଂ ଆର୍ସେଲର ମିତଲ ନିପନ ଷ୍ଟିଲ୍ ମଧ୍ୟରେ ତ ଏଇଟାକୁ ଓଡ଼ିଶାର ଜଣେ ଅଧିବାସୀ ହିସାବରେ ନିଶ୍ଚିତ ଆମେ ସ୍ୱାଗତ କରିବା ଏବଂ ଆମେ ଚାହିଁବା ଯେ ଏ ଯେଉଁ ମହାକାଳପଡ଼ାଠାରେ ଯେଉଁ ଏ ପୋସ୍କୋ ପ୍ରକଳ୍ପଟିକୁ ସେମାନେ ସରି ଆପଣଙ୍କର ଆର୍ସେଲର ମିତଲର ଏ ପ୍ରକଳ୍ପଟିକୁ ସେମାନେ କରିବାକୁ ଯାଉଛନ୍ତି ଏଇଟା ସଫଳ ରୂପାୟନ ହେଉ କାରଣ ଏଥିରେ ଆମେ କିଛିଦିନ ପୂର୍ବରୁ ଦେଖିଥିଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ଆର୍ସେଲର ମିତଲ ନିପନ ଷ୍ଟିଲର ଯିଏ ରହିଛନ୍ତି ଚେୟାରମ୍ୟାନ୍ ତାଙ୍କ ସହିତ କଥା ହେଇଥିଲେ ତାଙ୍କ CEO ଯିଏ ଅଛନ୍ତି ତାଙ୍କ ପୁଅ ତାଙ୍କ ସହିତ ବି କଥା ହେଇଥିଲେ ଏବଂ ତାପରେ MOU ସାଇନ୍ ହେଇଛି ତ ଗୋଟେ କଥା ଆମେ ଯେତେବେଳେ ହଁ ମହାକାଳପଡ଼ାର ହଉ ଏଇଟା ମୁଁ ବି କେନ୍ଦ୍ରାପଡ଼ାର ଅଧିବାସୀ ଚାହିଁବି ଯେ ଆମ ଜିଲ୍ଲାରେ ଗୋଟେ ଏପର୍ଯ୍ୟନ୍ତ ଗୋଟେ କୌଣସି ଶିଳ୍ପ ସ୍ଥାପନ ହେଇପାରିନଥିଲା ଗୋଟେ ହଉ କିନ୍ତୁ ଗୋଟେ ଯେଉଁ MOUଟା ସ୍ୱାକ୍ଷର ହେଇଛି ସେ MOUର ରୂପରେଖ କାହା ପାଖରେ ନାହିଁ କି ସେ MOUର ସମ୍ପୂର୍ଣ୍ଣ ରୂପରେଖ ଆମେ ନା କୌଣସି ସାମ୍ବାଦିକ ପାଖରେ ଅଛି ନା କୌଣସି ରାଜନେତାଙ୍କ ପାଖରେ ଅଛି କେହି ଜାଣିନାହାନ୍ତି ଗୋଟିଏ ଦୁଇଟି ଯେଉଁ ସନ୍ଦେହ ହେଉଛି ସେ ସନ୍ଦେହ ହେଉଛି ସ୍ୱାଭାବିକ ସନ୍ଦେହ ନମ୍ବର ୱାନ୍ ଯେ ଆପଣଙ୍କର ପୋସ୍କୋ ଯେତେବେଳେ 2005ରେ ଆପଣଙ୍କର 2005 ଜୁନ୍ ମାସରେ ଆପଣଙ୍କର ଜୁନ୍ 25 ବୋଧ ହୁଏ ତ ସେ ଜୁନ୍ ମାସରେ ଯେତେବେଳେ MOU ସାଇନ୍ କରିଥିଲା ଓଡ଼ିଶା ସରକାରଙ୍କ ସହିତ ସିଏ 12 ନିୟୁତ ଟନ୍ ବାର୍ଷିକ 12 ନିୟୁତ କ୍ଷମତା ବିଶିଷ୍ଟ ଆପଣଙ୍କର ଇସ୍ପାତ ପ୍ରକଳ୍ପ ପାଇଁ ସିଏ ତାଙ୍କର MOU ସାଇନ୍ କରିଥିଲା ସେତେବେଳେ ପ୍ରୋଜେକ୍ଟର କଷ୍ଟ ଥିଲା 52,000 crore 52,000 କୋଟି ଟଙ୍କା ଯାହାକୁ ସେତେବେଳେ କୁହାଯାଉଥିଲା ସବୁଠୁ ବଡ଼ FDI ପ୍ରୋଜେକ୍ଟ ଫରେଷ୍ଟ ଆପଣଙ୍କର ଡାଇରେକ୍ଟ ଫରେନ୍ ଡିରେକ୍ଟ ଇନ୍ଭେଷ୍ଟମେଣ୍ଟ ଯେଉଁଟା କୁହାଯାଉଥିଲା ତ ତାପରେ ଆପଣ ଦେଖନ୍ତୁ ବର୍ତ୍ତମାନ 16 ଇୟର୍ସ ବିୟଣ୍ଡ ଦି ଲାଇନ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେମ୍ 12 ମିଲିୟନ୍ ଟନ୍ର ଇସ୍ପାତ ପ୍ରକଳ୍ପ ହେବ ଏବଂ ତା'ର ପ୍ରୋଜେକ୍ଟ କଷ୍ଟ ହେଉଛି ଆପଣଙ୍କର 50,000 କୋଟି ଟଙ୍କା କୁହାଯାଉଛି 50,000 କୋଟି ଟଙ୍କା ଯେତେବେଳେ ଗୋଟେ ପ୍ରୋଜେକ୍ଟ କଷ୍ଟଟା ଆମେ ଯେତେବେଳେ ଦେଖୁ ଗୋଟିଏ ଦିନରୁ 2 ଦିନ ହେଇଗଲେ ସେଠି ପ୍ରୋଜେକ୍ଟ କଷ୍ଟ ବଢ଼ିଥାଏ ଏଠି ସେମ୍ 12 ମିଲିୟନ୍ ଟନ୍ର ଆପଣଙ୍କର ପ୍ରୋଜେକ୍ଟ ଏଠି ହେଉଛି କିନ୍ତୁ 52 ଆପଣ 50,000 crore କେମିତି ହେଉଛି ଆପଣଙ୍କର ବିଭିନ୍ନ ଯେଉଁ ଆପଣଙ୍କ ପ୍ରକଳ୍ପ ନିର୍ମାଣ ହୁଏ ତା ଦେହରେ ଯେଉଁ ଜିନିଷ ବ୍ୟବହାର ହୁଏ ତା'ର ପ୍ରାଇସେସ୍ ହାଭ୍ ଇନକ୍ରିଜଡ୍ ମ୍ୟାନିଫୋଲ୍ଡ ଆ ଭିତରେ କିନ୍ତୁ ସେ ଜାଗାରେ ସେ ଆପଣଙ୍କର କାପାସିଟି ପ୍ଲାଣ୍ଟର କାପାସିଟି ରିମେନ୍ସ ଦି ସେମ୍ ବଟ୍ ଦି ପ୍ରୋଜେକ୍ଟ କଷ୍ଟ ଇଜ୍ ଡ୍ରାଷ୍ଟିକାଲି ଡାଉନ୍ ବାଇ 2,000 crore ଏଇଟା ଟିକିଏ ଖଟକା ଲାଗୁଛି ନମ୍ବର ୱାନ୍ ନମ୍ବର ଟୁ ଡାଉଟ୍ ନମ୍ବର ଟୁ ଯେ ଯେମିତି ଭୁବନ ବାବୁ କହୁଥିଲେ ଯେ ଆମର ଅତୀତରେ ବି ସେଟା ପାୱାର ପ୍ଲାଣ୍ଟର ସ୍ୱପ୍ନ ଦେଖାଯାଇଥିଲା ସେଇଟା ହେଉଛି ଆପଣଙ୍କର SPI ପୋର୍ଟସ୍ ସେଇଟା ଆପଣଙ୍କର 2010 ମସିହାରେ ସେଇଟା ଆପଣଙ୍କର ଅଗଷ୍ଟ 10 ତାରିଖରେ ରାଜ୍ୟ ସରକାର MOU ସାଇନ୍ କରିଥିଲେ ତ ସେଠି ଗୋଟେ 6,600 କୋଟି ଟଙ୍କାର ପ୍ରୋଜେକ୍ଟ ଆପଣଙ୍କର ପାୱାର ପ୍ରୋଜେକ୍ଟ ହେବ ମହାକାଳପଡ଼ାରେ ହେବ କିନ୍ତୁ ଦ୍ୟାଟ୍ ଡିଣ୍ଟ ହାପେନ୍ ଏପର୍ଯ୍ୟନ୍ତ ତା'ର ରୂପରେଖ କ'ଣ ହେଲା କେହି ଜାଣିନାହାନ୍ତି ତ ଏଇ ଯେଉଁ ସବୁ ଆପଣ ଦେଖିବେ ଏବଂ ସେହି ସମୟରେ ଏକକାଳୀନ 40,000 କୋଟି ଟଙ୍କାର ପାୱାର ପ୍ରୋଜେକ୍ଟ MOU ସାଇନ୍ କରାଯାଇଥିଲା ସେ ତା ଦେହରୁ ଗୋଟିଏ ବି ପାୱାର ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଗ୍ରାଉଣ୍ଡେଡ଼ ହେଇନାହିଁ ଅର୍ଥାତ୍ ତା'ର ରୂପାୟନ ହେଇପାରିନାହିଁ ଏସବୁ କଥାକୁ ବିଚାର କଲେ ବର୍ତ୍ତମାନ ଲାଗୁଛି ଯେ ମାନେ କିଛିଟା ଡାଉଟ୍ସ ରହିଛି ତଥା ସତ୍ତ୍ୱେ ବି ଆମ କ୍ୱାଇଟ୍ ଅପ୍ଟିମିଷ୍ଟ ଯେ ଏଇ ଯେଉଁ MOU ସାଇନ୍ ହେଇଛି ଯଦି ଏ MOUର ସମ୍ପୂର୍ଣ୍ଣ ରୂପରେଖ ଜନସାଧାରଣ ପାଖକୁ ଆସିବ ମାନେ କେଉଁ ଟେକ୍ନୋଲୋଜି ସେ ୟୁଜ୍ କରୁଛି ପୋସ୍କୋ କେଉଁ ଟେକ୍ନୋଲୋଜି ୟୁଜ୍ କରିବ ତାକୁ ସମସ୍ତେ ଜାଣିଥିଲେ ଏବଂ କୁହାଯାଉଥିଲା ସେଟା ଦ୍ୟାଟ୍ ଇଜ୍ ଦି ଫାଇନେଷ୍ଟ ଟେକ୍ନୋଲୋଜି ଯେଉଁଥିରେ ଆପଣଙ୍କର କଷ୍ଟ ଅଫ୍ ଷ୍ଟିଲ୍ ପ୍ରଡକ୍ସନ୍ ୱିଲ୍ ବି ଡ୍ରାଷ୍ଟିକାଲି ଲୋ ଯେଉଁଟା ଭଲ ଷ୍ଟିଲ୍ ପ୍ରଡକ୍ସନ୍ କ୍ୱାଲିଟି ଭଲ ରହିବ କଷ୍ଟ ଅଫ୍ ପ୍ରଡକ୍ସନ୍ କମ୍ ରହିବ ଏଠି ସେ ବିଷୟରେ ଆମେ ଜାଣିପାରୁନି କେଉଁ ଟେକ୍ନୋଲୋଜି ୟୁଜ୍ କରିବେ ଆଉ ମାନେ କେଉଁ ରୁଟ୍ରେ କରିବେ ତାଙ୍କର କେଉଁଠୁ ତାଙ୍କର କେଉଁ ଲିଙ୍କେଜ୍ କ'ଣ ଅଛି କି ନାହିଁ ହଁ ଏଠି କେତେଟା ସୁବିଧା ଅଛି ତାଙ୍କ ପାଇଁ ଯଦି ଆନ୍ତରିକତାର ସହିତ ଚାହିଁବେ କରିପାରିବେ ତା ପୂର୍ବରୁ ଗୋଟେ ସେକେଣ୍ଡ ଖାଲି କହୁଛି ଯେ ଆମର ଯେଉଁ ଆର୍ସେଲର ମିତର ଗୋଟେ ଆପଣଙ୍କ ମନରେ ଆସୁଛି ଶୁଣନ୍ତୁ ଅକ୍ଷୟ ସାହୁ ଯଦି ଏବଂ ଆନ୍ତରିକତା ଏ କଥା କାହିଁକି ଆସୁଛି
ଯଦି ଆପଣ ସୁନ୍ଦର ପ୍ରଶ୍ନଟି ପଚାରୁଛନ୍ତି, ଯଦିର ଯଦିଟା ଏଇଥିପାଇଁ ଆସୁଛି ଯେ ଏଇ ଯେଉଁ ଆର୍ସେଲର ମିତ୍ତଲ ଯିଏ ଆସିଛନ୍ତି, ଏଇଠି ଏଇ ଯେଉଁ କମ୍ପାନୀଟା ସାଇନ୍ କରୁଛି କେବଳ ଆର୍ସେଲର ମିତ୍ତଲ ନୁହେଁ, ତା ଦେହରେ ଜାପାନର ନିପନ୍ ଷ୍ଟିଲ୍ ଅଛି, ମିଶିକରି ତାଙ୍କର AMNS କମ୍ପାନୀ କରିଛନ୍ତି, AMNS ଇଣ୍ଡିଆ କମ୍ପାନୀ, ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ ମିଶି କରିଛନ୍ତି, ଆର୍ସେଲର ମିତ୍ତଲ ଏବଂ ତାର ହେଡ୍ ରହିଛନ୍ତି, ଆର୍ସେଲର ମିତ୍ତଲ ଯିଏ ହେଡ୍ ରହିଛନ୍ତି ଆପଣଙ୍କର ଲକ୍ଷ୍ମୀ LN ମିତ୍ତଲ ରହିଛନ୍ତି, ଆଉ ତାଙ୍କର କୌଣସି ଗୋଟିଏ ତାଙ୍କର ଯେଉଁ ହିଷ୍ଟ୍ରି ଅଛି, ତାଙ୍କର ଯେଉଁ ହିଷ୍ଟ୍ରିରେ ସେ କୌଣସି ଜାଗାରେ ଗୋଟେ ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟ କରିନାହାନ୍ତି, ଅର୍ଥାତ୍ ମାଟି ଖୋଳିକିରି ପ୍ଲାଣ୍ଟ ସ୍ଥାପନ କରିବାର ହିଷ୍ଟ୍ରି ନାହିଁ, ସିଏ ତାଙ୍କର ସବୁବେଳେ କରୁଛନ୍ତି ବ୍ରାଉନ୍ ଫିଲ୍ଡ ପ୍ରୋଜେକ୍ଟ, ଅର୍ଥାତ୍ ଯେଉଁ ପ୍ରୋଜେକ୍ଟ ଥାଏ ତାକୁ ସିଧାସଳଖ କିଣନ୍ତି, ଯଦି ସେଇଟା ସିକ୍ ହେଇଯାଇଥାଏ କି କ'ଣ ହୋଇଥାଏ ତାକୁ କିଣିକିରି ତା'ର ପୁଣି ରିଭ୍ୟାମ୍ପ କରନ୍ତି ଏବଂ ତାକୁ ପୁନଃ ନବୀକରଣ କରିସାରିକି ସେ ତାକୁ ନିଅନ୍ତି ଏବଂ ସକ୍ସେସଫୁଲି ସେ ତାକୁ କନଭର୍ଟ କରନ୍ତି ଆଜ୍ ଏ ପ୍ରଫିଟ୍ ମେକିଂ ଇନଷ୍ଟିଚ୍ୟୁଟ୍। ଏଠି ତାଙ୍କ ପାଖରେ ଏବେ କାହିଁକି ତାଙ୍କ ପାଖରେ ସୁଯୋଗ ଅଛି ମୁଁ କହୁଛି ଯେ ତାଙ୍କର ଆପଣ ସମସ୍ତେ ଜାଣନ୍ତି ଦେ ହାଭ୍ ଟେକେନ୍ ଓଭର ଆପଣଙ୍କର ଯେଉଁ SR ଷ୍ଟିଲ୍ର ଯେଉଁ ଥିଲା ପ୍ରୋଜେକ୍ଟ ଆପଣଙ୍କର ପାରାଦ୍ୱୀପରେ ତାକୁ ନେଇଛନ୍ତି, ସେଇଟା ହେଉଛି ଗୋଟେ ପେଲେଟ୍ ପ୍ଲାଣ୍ଟ ଏବଂ ତାଙ୍କର ଗୋଟେ ୱାସେରୀ ଅଛି ଡାବୁନାରେ କେଉଁଝରରେ, ଡାବୁନାରୁ ସେଠୁ ଆପଣଙ୍କର ର ମେଟେରିଆଲ୍ଟାକୁ ସିଧା ସେ ୱାସେରୀରେ ସଫା ହେଇକିରି ସ୍ଲରିରେ ଆସୁଛି, ଆପଣଙ୍କର ପାରାଦ୍ୱୀପ ଆସୁଛି, ପେଲେଟ୍ ତିଆରି ହେଉଛି ଏବଂ ସେ ପେଲେଟ୍ର ପେଲେଟ୍ ହେଉଛି ଷ୍ଟିଲ୍ ଉତ୍ପାଦନର ତା'ର ପୂର୍ବ ଅବସ୍ଥା, ସେ ପେଲେଟ୍କୁ ସେମାନେ ଯଦି ପ୍ରକୃତରେ ସେଠି ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟଟା ତିଆରି କରନ୍ତି ସେ ପେଲେଟ୍ଟା ସେଠି ୟୁଜ୍ ହେବ ତାଙ୍କ ଏବଂ ଖୁବ୍ ନିକଟରେ ସେମାନେ ଦେ ହାଭ୍ ଗଟ୍ ଠାକୁରାଣୀ ମାଇନ୍ସ ଇନ୍ କେଉଁଝର ଡିଷ୍ଟ୍ରିକ୍ଟ, ମାଇନ୍ସ ଲିଙ୍କେଜ୍ ବି ତାଙ୍କ ପାଖରେ ଅଛି, କିନ୍ତୁ ସେଇ ଯେଉଁ ମାଇନ୍ସ ଲିଙ୍କେଜ୍ ତାଙ୍କ ପାଖରେ ଅଛି ଦେଖିବାର କଥା ଯେ ସେ ମାଇନ୍ସରୁ ସେ ଯେଉଁ ତାଙ୍କ ମାଇନ୍ସକୁ ସେମାନେ ଏକ୍ସପ୍ଲୋର୍ କରିବେ ସେଇଟା ତାକୁ ପେଲେଟ୍ ପ୍ଲାଣ୍ଟରେ ଖାଲି ୟୁଜ୍ କରିବେ ନା ସେ ପେଲେଟ୍ଟା ଯେତେବେଳେ ତିଆରି ହେବ ସେଠି ୟୁଜ୍ ହେବ ତାକୁ ଦେଖିବାର ଅଛି, ଏବଂ ଏ ନେଇକରି ଯେଉଁମାନେ ଆମର ଅଛନ୍ତି ରାଜନୈତିକ ବ୍ୟକ୍ତି ଅଛନ୍ତି ବିଶେଷ କରି ବିଧାୟକମାନେ ଅଛନ୍ତି, ଏ ନେଇକରି ବିଧାନସଭାରେ ଗୋଟାଏ ମେମୋରାଣ୍ଡମ୍ର ଗୋଟେ କପି ମାଗିବା ଦରକାର ଏବଂ ମେମୋରାଣ୍ଡମ୍ରେ କ'ଣ ଅଛି ସେ ସମ୍ପର୍କରେ ତାଙ୍କ କତିରୁ ସବିଶେଷ ଗୋଟେ କ୍ଲାରିଫିକେସନ ମାଗିବାର ଆବଶ୍ୟକତା ଅଛି। କ୍ଲାରିଫିକେସନ ହୁଏତ ଦେଇଦେବେ ରାଜ୍ୟ ସରକାର ବା ମେମୋରାଣ୍ଡମ୍ କପି ହୁଏତ ମିଳିଯିବ, କିନ୍ତୁ ମେମୋରାଣ୍ଡମ୍ କପି ମଧ୍ୟ ପୂର୍ବରୁ ଆସିଛି ସାମ୍ନାକୁ ବିଭିନ୍ନ ସମୟରେ, କିନ୍ତୁ ସେଇଟା ଏକ୍ଜିକ୍ୟୁଟ୍ ହେବାଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ମୁଁ ଆସିବାକୁ ଚାହିଁବି ଭୁବନ ବାବୁ ସଂକ୍ଷେପରେ, ଯେଉଁ କଥା ଦେଖିବାକୁ ମିଳିଲା ଜଗତସିଂହପୁରରେ ବିରୋଧ କରାଗଲା, କରାଇ ଦିଆଗଲା ନାହିଁ, ଜମି ଅଧିଗ୍ରହଣ କରାଇ ଦିଆଗଲା ନାହିଁ, କେନ୍ଦ୍ରାପଡ଼ାବାସୀ କେତେ ସହଯୋଗ କରିବେ ଏଭଳି ଇଣ୍ଡଷ୍ଟ୍ରିକୁ ନେଇକି? ଆଶା ଅପେକ୍ଷା ଆଶଙ୍କା ବେଶୀ, ଏବଂ ଏ ଆଶଙ୍କା ଏଇଥିପାଇଁ ବେଶୀ ଯେ ୟା ପଛରେ ରାଜନୈତିକ ଇଚ୍ଛା ଶକ୍ତି, ବିକାଶ ପଛରେ ଯେଉଁ ଡ୍ରାଇଭିଂ ଫୋର୍ସ ରାଜନୈତିକ ଇଚ୍ଛା ଶକ୍ତି, କେନ୍ଦ୍ରାପଡ଼ାରେ ଅତ୍ୟନ୍ତ ଦୟନୀୟ ସ୍ଥିତିରେ। ଏନର୍ଜି ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲାବେଳେ ଏନର୍ଜି ପ୍ରକଳ୍ପ ପାଇଁ ସମନ୍ୱୟ ରହିପାରିଲା ନାହିଁ, ଭିତ୍ତିଭୂମି ଜୁଟେଇ ଦିଆଯାଇପାରିଲା ନାହିଁ, ତାହା ନକ୍ସା। ସେଇଭଳି ଭାବରେ ଜିଲ୍ଲାରେ ଯେତେବେଳେ ଶିଳ୍ପ କଥା ଉଠୁଛି ସେ କ୍ଷେତ୍ରରେ ଶାସକ ଦଳ ଏବଂ ବିରୋଧୀ ଦଳ କଂଗ୍ରେସ ତାର ନିଜର ରାଜନୈତିକ ଭୂମିକା ଅତ୍ୟନ୍ତ ଦୁର୍ବଳ ରହିଆସୁଛି, ସେଇଟା ହେଉଛି ସବୁଠୁ ବଡ଼ ସମସ୍ୟା। କାରଣ ଆମ କେନ୍ଦ୍ରାପଡ଼ାର ରାଜନୈତିକ ନେତୃତ୍ୱ ବିକାଶ ସମ୍ବନ୍ଧୀୟ ପ୍ରଶ୍ନରେ ନିଜର ଭୂମିକା, ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଦିଗରେ ଜିଲ୍ଲାବାସୀଙ୍କ ପାଖରେ ସେମାନେ ହତାଶ ହୋଇଛନ୍ତି। ତ ରାଜନୈତିକ ଇଚ୍ଛା ଶକ୍ତି ଗୋଟେ ବଡ଼ କଥା। ଜ୍ଞାନବାବୁ ଆପଣଙ୍କର ଫାଇନାଲ ରିଆକ୍ସନ ଜାଣିବାକୁ ଚାହିଁବି। ମନ୍ତ୍ରୀପଡ଼ା ଭାବେ ପରିଚିତ ହେଉଥିଲା କେନ୍ଦ୍ରାପଡ଼ା, କିନ୍ତୁ ଆଜି ପର୍ଯ୍ୟନ୍ତ ଶିଳ୍ପବିହୀନ ଏଭଳି ସ୍ଥଳେ କେନ୍ଦ୍ରାପଡ଼ାବାସୀ ସେମାନଙ୍କର କେତେ ଆନ୍ତରିକତା ରହିବ, ସେମାନଙ୍କର କେତେ ସହଯୋଗ ରହିବ, ଏଇଟା ବି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆଶା କରିବୁ, ଆମେ ଆଶା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ ହିସାବରେ ଆଶା କରିବୁ, ଯେହେତୁ ଏଥିରେ କେନ୍ଦ୍ରରେ ଓଡ଼ିଶାର ମନ୍ତ୍ରୀ ଯିଏ ଅଛନ୍ତି ସେ ମଧ୍ୟ ଆର୍ସେଲ ମିତ୍ତଲ ସାଙ୍ଗରେ କଥା ହେଇଛନ୍ତି, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଏବଂ ଓଡ଼ିଶା ସରକାର ମଧ୍ୟ ଏକଥା କରିଛନ୍ତି। ଆମେ ତ ଆଶାରେ ବଞ୍ଚିଛୁ ଏବଂ ଆଶଙ୍କା ମଧ୍ୟ ଆମ ଭିତରେ ଅଛି, ତେଣୁ ଆମେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ ସହଯୋଗ କରିବେ, ଆମେ ଆମ ତରଫରୁ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ିଆ ହିସାବରେ ସହଯୋଗ କରିବୁ, ଆମ ଅଞ୍ଚଳରେ ଏକ ବୃହତ ପ୍ରକଳ୍ପ ହଉ। କିନ୍ତୁ ଯୋଉ କଥା ଅକ୍ଷୟ ବାବୁ କହୁଥିଲେ ମୋର ସେମିତି ସନ୍ଦେହ ମଧ୍ୟ ଅଛି, 15 ବର୍ଷ ତଳେ ଯୋଉ ପ୍ରୋଜେକ୍ଟ 12 ମିଲିୟନ୍ ଟନ୍ର ପ୍ରଡକ୍ସନ୍ର ପ୍ରୋଜେକ୍ଟ ଦାମ 52,000 କୋଟି ଟଙ୍କା ଥିଲା, ଆଜି ମଧ୍ୟ 15 ବର୍ଷ 16 ବର୍ଷ ପରେ ସେଇଆ ଅଛି, ତେଣୁ ଇଏ ଆକାଶ ଭୟା ଚିଲିକା ମାଛ
निर्वाचन में भुआ बुले उभय राज्य और केंद्र सरकार भुआ बुलाउछंती एहा मध्य बुझिवार अछि काहेकि ना आमको समस्त प्रतारित करिछंती ओके सेदी भाई भरोसा पाउनी विश्वास पाउनी बारंबार प्रतारित हेबा परे सीधा अक्षय साहु फाइनल कमेंट आपनकर जे कथा होउची जे एई कथा आकाश कइया चिलिका माछ ए संदेह उपजिछि आपनक मनरे मध्य संदेह आसीछि त एभली स्थिति रे ये पाई सबटु बडा हडल्स कोन होइ पारे आपनको लागुछि रूपायन हम जदि आपणकर जो मैंने विरोधी दल जो मैंने अच्छा जदि सरकार सहित लागिक रेबे अतीत आपते गोटे पावर प्रोजेक्ट करेंगे केन्द्रापड़े ताइपारा ना अतीत जहाँ जब भी प्रमिसेस आपर्यंत कौन गोटे कार्यकारी होना अंत ये जो आप एम ओ टू साइन करमओटा को आप सार्वजनीन करतु एवं तांको कौन प्रतिश्रुति दि जाइए वाटर लिंकेज कौट दिज्व कोल लिंकेज कौट दिज्व आम तो जाने ठाकुराणी माइन्स पाई से आईरन ओर पाए अन्न्य जो रॉ मटेरियल्स यूज होट दिज्व आदर एम्प्लॉयमेंट अपॉर्चुनिटीज के प्रोजेक्ट केबे आरंभ हम केबे शेष हम ए संपूर्ण रूपरेखा आसवा दरकार एवं ए नहीं जब व्यापक चर्चा आलोचना हम सो दैट गवर्नमेंट विल रिमेन ऑन टेंटर हुक्स सतर्क रहिबे एवं तांकर आपणकर सरकार जत लोक सचेतन रहिबे विरोधी दल सचेतन रहिबे गवर्नमेंट प्रोजेक्ट को एग्जीक्यूट करिया को सरकार सरकार केमिति ठीक बात रे जिवे सेतिपई विरोधी दल रा बड़ भूमिका रहूची विरोधी दल जदि ए कथाटी को बारंबार सरकार को ऊपर चाप प्रयोग करिवे एवं सरकार को सरकार ठीक बात रे ताहले जिवे एवं केंद्रापड़ा वासिंकर वर्ष वर्षर स्वप्न साकार हुए तो हो पार कि सबुठ कि प्रश्न कारण सरकार विभिन्न कार्य पूर्व संदेह घर रही प्रश्नवाची सृष्टि करेक आशा देखते स्वप्न देखते जोटा कि परवर्त समय मरीचिका पलटि कम से कम एटी केन्द्र सरकार माध्यम जो बड़ सुजोग आसी राज्य सरकार ताकूते दूर कार्यक्षम कर तार फायदा नहीं पार्टी केन्द्रापड़ावासी को से फायदा दे लगातार भाव में केन्द्रापड़ावासी जो भाई भाव में शासक दल को समर्थन कर आसी तो ऋण सुझार समय आसी राज्य सरकार से ऋण सुझे कि ए प्रश्न बहुत धन्यवाद सीत अक्षय साहू सीत भुवन मोहन जेना सीत ज्ञानदेव बेहरा प्रसंगे आपण मत रखी थव समय होता अंतर को ये रखा नमस्कार।